फ्रेंड्स नमस्कार केमती अछंती समस्ते मु लिपि स्वागत करूची मो चैनल रुसाली मामा दुनिया को आशा करे समस्ते बहुत भल रे थिबे मु भी बहुत भल रे अछि। तो आज होची सोमवार, तो आज ब्लॉग मु 5टा बजे स्टार्ट करूची कारण मु वीडियो आगरु 3-4 दिन हबा पोस्ट करि पानी कारण मो ट्राइपॉडटा भांगि जाइछि। तो आज मु चिल्ली कोबी बनेबी, तार रेसिपी आपन मानको शेयर करबी। जदि मो भिडी भल लगे तो लाइक कमेंट शेयर निश्चित करेंगे, आ चैनल को मोर नुआ थिले निश्चित सब्सक्राइब करेंगे। तो पाखे बेल आइकन को निश्चित प्रेस करदे जहाँफल नुआ नुआ भिडर नोटिफिकेशन आपण मन प्रति जल्दी पहुँचे, तो जल्दी आपण मैंने मो भिड को देखिपारे। तो चलतु आज कौन कौन करेयर करी सन्धार भिड। मो धन चोपा छड़े दौर पिज रे ओल मो धनिया टा लते कम कर मुदेवि लो धनिया तू जा दादा खुड़ी जाए संध्या बेल को डेरी रे आसवे ना मुझे करदेवि नहीं आम कही ना खाऊे रात खाया ना आ छड़ा कौन तू जानी इंग्लिश रे कौन कहती ओनियन ओनियन प्याज को इंग्लिश रे कौन कहती ओनियन मोर चा आ चाट खाइबो एटा तोरनी चामुस्टे नै खाइ पियो पियो तू पानी आ जा जगाय ना कयो कहै जे टिए मारो मारो ना भलाइनी बे भलाइ हाले खा खा मे वीडियो करियो ने बोल जाय करछि आ नहीं मत गले मुझे मीठा हो मस्जिस्ती कर नहीं जा दादा पाक नहीं जा मुझे सोना दीटा कुछ हाँ तुम से मिसिक खाई दि नहीं तुम दिन मिसिक खाई दि दादी झीरे प्रेम बहुत एक औषध आनी न मोर औषध कोन ओ खोदे भाद ओ खोदे तो हम ये आ बाबू ये आ जा चल चल न बेबी खा बेबी खा चले बम हां कोली छोटो छोटो के राग बेसी कर ना ये की कथा हम वीडियो करे हम से देखी है अन्ना रे मारु छी बोले को घर भीतर एंत हुए हला जगा परिया को उठाइला एठू को खारु तो ओदा बा थिला पुला धनिया पत्र लंका बढ़िया कोबी काकुड़ी खाली सालाड या कैप्सूम पकेब मत शीत कर घोड़े की कथा
ଇରେ ବାବା ଲଙ୍କା କ'ଣ ପୁଳାଏ ନେଇଯାଇଛ? ଏଠି ପୁଳା ସେଠି ପୁଳା, ପରିବା ବି ଭାରି ରେଟ୍ ବା, ଭାରି ରେଟ୍ ପରିବା ବା। ଆମେ ଗୋଟାଏ ଗୋଟାଏ ତରକାରୀ କରିବା, ହଉ ସେଇଟା ଗୋଟେ ଜିନିଷ ମଗେଇଛି ବା, ଭଲ ଜିନିଷଟା ସେଇଟା। କ'ଣ ଭଲ ଦିଅ, ମୁଁ ରଖିଦେଲି ପରିବା, ମୁଁ ଯାଉଛି ଏବେ ବନେଇଦେବି, ଡେଇଁ ଡାଇଁ ପଳେଇ ଯାଉଛି। ଦେଖୁନୁ କୋବି କଟା ହେଉଛି, ଚିଲି କୋବି ହବା। ସବୁ ଯାକ କୋବି ମୁଁ ଏମିତି କାଟିକି ଧୋଇ ନେଇଛି, ତ ଏବେ ଆମେ ଆକୁ କର୍ଣ୍ଣଫ୍ଲାୱାର ପକେଇକିନି ଗୋଳେଇ ନେବା। ମୁଁ 7-8 ଚାମଚ ଖଣ୍ଡେ କର୍ଣ୍ଣଫ୍ଲାୱାର ଗୋଳେଇଛି, ମାନେ କର୍ଣ୍ଣଫ୍ଲାୱାର ଗୋଳେଇଲେ କୋବି ଗୁଡ଼ାକ କ୍ରିସ୍ପି ହୁଏ, ଗୋଟା ଗୋଟା ହେଇ ଛାଣି ହବ। ତ ଲୁଣ ପକେଇଦେଲି, ଲଙ୍କା ଗୁଣ୍ଡ ଆଡ଼୍ କରିଦେଲି, ଯେତିକି ଆପଣଙ୍କର ଦରକାର ସେତିକି ଆପଣ ପକେଇବେ। ତ ମୁଁ ଅଦା ରସୁଣ ଛେଚି ନେଇଛି, ତାକୁ ବି ପକେଇଦେଲି, ତ ମୋ ପାଖରେ ୟେଲୋର ଗୋଟେ ଫୁଡ଼୍ କଲର୍ ଥିଲା, ତ ମୁଁ ଆଡ଼୍ କରିଦେଲି। ଆପଣ ଚାହିଁଲେ ନ ଆଡ଼୍ କରିପାରନ୍ତି, କିନ୍ତୁ ଫୁଡ଼୍ କଲର୍ ଟିକେ ଆଡ଼୍ କରିଦେଲେ କଲର୍ ଭଲ ଆସିବ, ଟିକେ ଜଷ୍ଟ ଆଡ଼୍ କଲି ମୁଁ। ଥଣ୍ଡା ମୋତେ ଭୀଷଣ ହୋଇଯାଇଛି, ମୋର ଭଏସ୍ ବି ଖରାପ ହୋଇଯାଇଛି, ଠିକ୍ସେ ଶୁଭୁନଥିବ ଆପଣଙ୍କୁ, ତ ଏମିତି ଭଲ ଭାବେ ଫେଣ୍ଟି ନେବେ। ତ ଏଠି ମୁଁ ତେଲ ଗରମ କରିବାକୁ ଛାଡ଼ି ନେଇଛି, ଏବେ ମୁଁ ଛାଣିବି ଏସବୁ ଗୁଡ଼ାକୁ। ଅଦା ରସୁଣ ବଟାଟା ଦେଲେ ଭଲ ଲାଗିବ, ତ ତେଲରେ ମୁଁ ଗୋଟି ଗୋଟି କୋବି ଗୁଡ଼ାକ ଛାଣି ନେବି, ଏମିତି ସବୁ ଛାଣି ନେବି। ତ ସେମ୍ ପ୍ରୋସେସ୍ରେ ବାକି ତକ ସବୁ କୋବି ଛାଣିକି ରଖିନେବା। ତ ଇଏ ହେଉଛି ମୁଁ ପିଆଜକୁ କାଟି ନେଇଛି ଏମିତି, ତ କ୍ୟାପ୍ସିକମ୍ କାଟି ନେଇଛି 2, ଲଙ୍କାକୁ ମଝିରୁ ଚିରି ନେଇଛି,
ଆଉ ଏଇଟା ହେଉଛି ଅଦା ଟିକ୍ ଟିକ୍ କରି କାଟିଦେଇଛି, ଏଇଟା ହେଉଛି ରସୁଣ ବି ଟିକ୍ ଟିକ୍ କରି କାଟିଦେଇଛି, ଏଇଟା ହେଉଛି ଟମାଟୋ ସସ୍, ଚିଲି ସସ୍, ସୋୟା ସସ୍, ଆଉ ଏଇଟା ହେଉଛି ଭିନେଗାର। ଏତିକି ଆବଶ୍ୟକ ମୋର। ତ କୋବିଟା ଛଡ଼ା ହେଲା ପରେ ଏଇଟା ଫ୍ରାଏ କରାଯିବ, ସେତେବେଳକୁ ଦରକାର। ଏପଟେ ମୋର କୋବି ବି ଛଡ଼ା ହେଉଛି, ସରିନି। କ୍ୟାମେରାଟା ଆଜି ମୋର ବହୁତ ହଲୁଛି, କାରଣ ମୁଁ ନିଜେ ଧରିକି କଲାବେଳକୁ କ୍ୟାମେରା ହଲୁଛି। ଏପଟେ ରୋଷେଇ କରିପାରୁନି ଠିକ୍ସେ କି କ୍ୟାମେରା ବି ଠିକ୍ସେ ଧରିପାରୁନି, ସେଥିପାଇଁ ସରି। ଏବେ ଆମର କୋବି ଛଣାଟି ରେଡ଼ି ହେଇଗଲା, ଏବେ ଆମେ ବନେଇବା। ତେଲ ତାତିଗଲାଣି, ଦେଖନ୍ତୁ ତେଲ ପ୍ୟାନ୍ରେ ଗରମ ହେଇଗଲାଣି, ରସୁଣ କାଟି ଦେଉଛି। ତାପରେ ଏଇଟା ଅଦା ମୁଁ କାଟି ଦେଇଥିଲି ଟିକେକୁ, ଅଦା ବି ପକେଇ ଦେଉଛି। କଞ୍ଚା ଲଙ୍କା ବି ପକେଇ ଲଙ୍କା, ବେଶୀ ପୋଡ଼ ପୋଡ଼ କରିବାନି, ମାନେ ଜଷ୍ଟ ରସୁଣର କଞ୍ଚା ଅଂଶ ଭାଜିଦେବ। ତାପରେ ମୁଁ ପିଆଜ ପିଆଜ ନେବି, ତାକୁ ଜଷ୍ଟ ଭାଜି ନେବେ। ତ ଲୁଣ ମୁଁ ପକେଇଥିଲି ଯେତେବେଳେ କୋବି ଛାଣିଥିଲି, ତ ଏଠି ଅଳ୍ପ ଆଡ଼ କଲି, ସସ୍ରେ ବି ଲୁଣ ଅଛି, ତ ମୁଁ ଦେଖିକି ଟିକେ ଆଡ଼ କଲି, କାଳେ ଲୁଣିଆ ହେଇଯିବ। ତାକୁ ଭଲକି ଭାଜି ନେବେ, ବେଶୀ ଭାଜିବେନି, ଅଳ୍ପ କ୍ୟାପ୍ସିକମ୍ ଆଉ ପିଆଜଟା ଟିକେ କଞ୍ଚା କଞ୍ଚା ରହୁଥିବ, ବାସ୍। ଏବେ ଆମେ ସକ୍ସ ହେରିକା ପକେଇ ନବା। ଫାର୍ଷ୍ଟ ଆମେ ଟମାଟୋ ସସ୍ ଆଡ଼ କରିନେବା, ଆପଣଙ୍କର ଯେତିକି ଆବଶ୍ୟକ ଆପଣ ସେତିକି ସକ୍ସ ପକେଇବେ, ଆମର ଅଳ୍ପ ସକ୍ସ ଖାଉ, ବେଶୀ ପକାଉ ନା। ତ ଚିଲି ସକ୍ସ ଆଡ଼ କରିନେଲି, ସୋୟା ସସ୍ ଅଳ୍ପ ଆଡ଼ କଲି, ତାପରେ ଫ୍ରାଏ କରିନେବା ଭଲ ଭାବେ। ତ କୋବି ଯାକ ପକେଇଦେଲି ସବୁ ଯାକ, ତାକୁ ଏବେ ଭଲକି ମିକ୍ସ କରିନେବା। ଗୋଟେ ହାତରେ କ୍ୟାମେରା ଧରି ଗୋଟେ ହାତରେ ଗୋଳେଇବାକୁ ବି ଅସୁବିଧା ହେଉଛି। ତ ଭିନେଗାର ଲାଷ୍ଟକୁ ମୁଁ ଆଡ଼ କଲି, ଟିପିଏ ଭିନେଗାରଟା କମ୍ ଆଡ଼ କରିବେ ଦେଖିକି। ଏବେ ଆମର ହେଇଗଲାଣି ଚିଲି କୋବିଟି, ତ ଧନିଆ ପତ୍ର ଆପଣଙ୍କ ପାଖରେ ଥିଲେ ଆଡ଼ କରିଦେବେ, ମୋ ପାଖରେ ଥିଲା ମୁଁ ଆଡ଼ କରିନେଇଛି। ତ ସକ୍ସ ଆମକୁ କାହାକୁ ବେଶୀ ଭଲ ଲାଗେନା, ତ ଅଳ୍ପ ସକ୍ସ ଦେଇଛି, ଆପଣଙ୍କୁ ଯଦି ଅଧିକା ପସନ୍ଦ ତ ଅଧିକା ଦେବେ। ତ ରେଡ଼ି ହେଇଗଲା ଆମର ଚିଲି କୋବି, ଦେଖନ୍ତୁ କେମିତି ଦେଖାହେଉଛି, କମେଣ୍ଟ କରି କହିବେ।
ଏବେ ଆମେ ରୁଟିରେ ଏଟାକୁ ଖାଇବୁ। ଆଉ ଟିକେ ସକ୍ସ ପଡ଼ିଛନ୍ତି ଭଲ ହେଇଛି। ମୁଁ ଯେତେ ଯାହା କଲେ ଦାଦାର ପସନ୍ଦ ହବନି। ଦାଦା ତା ସ୍ତ୍ରୀ କହିଲେ କହିବ ଭଲ ହେଇଛି। ସେ ଟିକେ ଆଜି ଥକି ଯାଇଛି, ସେଥିପାଇଁ ସେ ଫ୍ରେଶ ନାହିଁ। ବେବି ବେବିର ଭିଡ଼ିଓ କାଲି ଆସିବ। ବେବି ଗାଡ଼ି ମାଡ଼ରେ ଥକି ଯାଇଛି। ଆଉ ଗାଡ଼ି ମାଡ଼ ହେଲେ ବାପା ମୁଁ ଜାଣିଛି। ବେବି ଟିକେ ଖୁଆଇ ଦିଅ, ଖାଇଯାଉଛ କ'ଣ? ନା ମୋ ଆଗରେ ଲାଜ ମାରୁଛି ନା କ'ଣ? ଇ ପ୍ରେମ ବାପା ଭଳିଆ ସିଏ ଆଉ କିଛି କହିବନି। ଘନ ଚିଲି କହିବ କହିଲେ ଆଜି ଚିଲି ପନିର ହବ। ଘନ ଆପଟେ ରୁଟି ଖାଉନୁ? ତୋ ଦୀପଟ କରିଥିଲି ତ ଖିଆ ପିଆ ସବୁ ଆମେ ଖାଇଦେଇକି ଏବେ ଶୋଇବୁ। ତ ଭିଡ଼ିଓଟି ଆମର ଏଇଠୁ ଏଣ୍ଡ ହେଉଛି, 10:00 ରାତି ହେଇଗଲାଣି। ଯଦି ମୋ ଭିଡ଼ିଓଟି ଭଲ ଲାଗିବ ତ ନିଶ୍ଚିତ ଲାଇକ୍ କମେଣ୍ଟ ସେୟାର କରିବେ। ଚ୍ୟାନେଲକୁ ମୋର ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର। ତ ଆମେ ଏବେ ଖାଇବୁ।